ମା ତାରିଣୀଙ୍କ ବାସନ୍ତିକ ଅଶୋକାଷ୍ଟମୀ ପୂଜା ପାଳିତ। ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡସ୍ଥିତ ମା ତାରିଣୀଙ୍କ ବାସନ୍ତିକ ଅଶୋକାଷ୍ଟମୀ ପୂଜା ପାଳିତ ହୋଇଯାଇଅଛି। ପ୍ରାତଃରୁ ମାଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳାଦି ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ, ସପ୍ତଚଣ୍ଡୀରେ ଆହୁତି ଓ ଯଜ୍ଞ ସହିତ ମାଙ୍କ ପାଖରେ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ତତ୍ପରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଯଜ୍ଞ ପୂଜକ ଲିଙ୍ଗରାଜ ପତି ଶର୍ମା, ମନ୍ଦିର ପୂଜକ ଆପୁଲ ରଣା, କର୍ତ୍ତା ଦେବାଂଶୀ ଆର୍ ଗାନ୍ଧୀ ସମସ୍ତ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୌମ୍ୟବ୍ରତ ପତି, ରବୀନ ଗାନ୍ଧୀ, ଅଭିମନ୍ୟୁ ବେହେରା, ମୀନକେତନ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।